ନମସ୍କାର ଫିରୋଜ ଗାନ୍ଧୀ ଦିନେ ଥିଲେ ଭାରତୀୟ ରାଜନୀତି ଓ ସାମ୍ବାଦିକତା ଜଗତର ପ୍ରତିଷ୍ଠିତ ଚେହେରା ହେଲେ ତାଙ୍କ ପରିଚୟ ସେତେବେଳେ ସବୁଠୁ ଅଧିକ ଚର୍ଚ୍ଚିତ ହୋଇଥିଲା ଯେତେବେଳେ ସେ ଇନ୍ଦିରା ଗାନ୍ଧୀଙ୍କୁ ବିବାହ କରିଥିଲେ ହେଲେ ଇନ୍ଦିରା ଫିରୋଜଙ୍କ ପ୍ରେମ କାହାଣୀ ବେଶି ଦିନ ତିଷ୍ଠି ନଥିଲା ବାହାଘରର ମାତ୍ର ଅଠର ବର୍ଷ ପରେ ଉଣେଇଶହ ଷାଠିଏ ମସିହା ଆଜିର ଦିନରେ ପ୍ରାଣ ହରାଇଥିଲେ ଫିରୋଜ ଆଜି ଆମେ ଆପଣଙ୍କୁ କହିବୁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ଫିରୋଜ ଗାନ୍ଧୀଙ୍କ ପ୍ରେମ କାହାଣୀ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପ୍ରବଳ ଇଚ୍ଛାଶକ୍ତି ଓ ଦୃଢ଼ ବିଶ୍ୱାସ ପାଇଁ ଦେଶର ଆଇରନ୍ ଲେଡି ଭାବରେ ପରିଚିତ ହେଲେ ବାହାରୁ ଶକ୍ତ ଜଣାପଡ଼ୁଥିବା ଆଇରନ୍ ଲେଡିଙ୍କର ବି ଏକ କୋମଳ ହୃଦୟ ଥିଲା ତାହା ଆପଣ ଜାଣିଛନ୍ତି କି ଇନ୍ଦିରା ଥିଲେ ଜଣେ ପ୍ରଭାବଶାଳୀ ରାଜନେତା ତଥା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହାରଲାଲ ନେହେରୁଙ୍କ ଝିଅ ଆଜି ତାଙ୍କୁ ଆଇରନ୍ ଲେଡି ଭାବରେ ସାରା ଦେଶ ମନେ ପକାଏ ହେଲେ ଚାଳିଶ ଦଶକରେ ତାଙ୍କ ଲଭ୍ ଷ୍ଟୋରିକୁ ନେଇ ସେ ଲାଇମ୍ ଲାଇଟ୍କୁ ଆସିଥିଲେ ତାଙ୍କ ପ୍ରେମ କାହାଣୀ ଥିଲା ଖୁବ୍ ଚର୍ଚ୍ଚିତ ନେହରୁଙ୍କ ଇଚ୍ଛା ବିରୋଧରେ ବିବାହ କରିଥିଲେ ଇନ୍ଦିରା ଗାନ୍ଧୀ ପ୍ରେମ ଶାଶ୍ୱତ ପ୍ରେମ ଚିରନ୍ତନ ଏହି ଅଢ଼େଇ ଅକ୍ଷର ପ୍ରେମକୁ ମର୍ମେ ମର୍ମେ ବୁଝିଥିଲେ ଇନ୍ଦିରା ଉଣେଇଶହ ତିରିଶ ମସିହା ଚାଲିଥାଏ ସ୍ୱାଧୀନତା ସଂଗ୍ରାମ ସେହି ସମୟରେ ପାର୍ସି ଯୁବକ ଫିରୋଜ ଖାଁଙ୍କ ସହ ହୁଏ ଇନ୍ଦିରାଙ୍କ ପ୍ରଥମ ଦେଖା ଫିରୋଜ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ ରାଜନେତା ସାମ୍ବାଦିକ ତଥା ଦ ନ୍ୟାସନାଲ୍ ହେରାଲ୍ଡ ପେପରର ପ୍ରକାଶକ ଏହାପରେ ଅଧ୍ୟୟନ କରିବାକୁ ଲଣ୍ଡନ ଯାଇଥିଲେ ଫିରୋଜ ସେହି ସମୟରେ ଭାଗ୍ୟବଶତଃ ଇନ୍ଦିରା ମଧ୍ୟ ଲଣ୍ଡନ ଯାଇଥିଲେ ସେଠାରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ପ୍ରେମ ଉଣେଇଶହ ତେତିଶରେ ପ୍ରଥମେ ଇନ୍ଦିରାକୁ ପ୍ରପୋଜ୍ କରିଥିଲେ ଫିରୋଜ କିନ୍ତୁ ଇନ୍ଦିରାଙ୍କୁ ମାତ୍ର ଷୋହଳ ବର୍ଷ ବୟସ ହୋଇଥିବାରୁ ଫିରୋଜଙ୍କ ପ୍ରେମକୁ ପ୍ରତ୍ୟାଖ୍ୟାନ କରିଥିଲେ ଇନ୍ଦିରା ଓ ତାଙ୍କ ମା' ପରବର୍ତ୍ତୀ ସମୟରେ ମା' କମଳା ନେହରୁଙ୍କ ଅତି ନିକଟତର ହୋଇଥିଲେ ଫିରୋଜ ଖାଟ୍ କମଳାଙ୍କ ଦେହ ଖରାପ ସମୟରେ ଯତ୍ନ ନେଇଥିଲେ ଫିରୋଜ ଉଣେଇଶହ ଛତିଶ ମସିହାରେ କମଳାଙ୍କ ଦେହାନ୍ତ ହୋଇଥିଲା ଏହାପରେ ଇନ୍ଦିରା ଧୀରେ ଧୀରେ ଫିରୋଜଙ୍କ ନିକଟତର ହେବାକୁ ଲାଗିଲେ ଉଭୟଙ୍କ ମଧ୍ୟରେ ମଜବୁତ ହୋଇଥିଲା ସମ୍ପର୍କ ଉଣେଇଶ ବୟାଳିଶରେ ଇନ୍ଦିରାଙ୍କୁ ପଚିଶ ବର୍ଷ ହୋଇଥାଏ ସେତେବେଳେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ହିନ୍ଦୁ ରୀତିନୀତିରେ ମାର୍ଚ୍ଚ ଛବିଶରେ ଆନନ୍ଦ ଭବନରେ ଅନୁଷ୍ଠିତ ହୋଇଥିଲା ବିବାହ ସମାରୋହ ଏହା ସହ ଫିରୋଜ ଖାନ୍ ହୋଇଗଲେ ଫିରୋଜ ଗାନ୍ଧୀ ହେଲେ ନବବିବାହିତ ଦମ୍ପତି ପାରିବାରିକ ଓ ପ୍ରେମ ସମ୍ପର୍କ ଅପେକ୍ଷା ସ୍ୱାଧୀନତା ଆନ୍ଦୋଳନରେ ଅଧିକ ଥିଲେ ସକ୍ରିୟ ବିବାହର କିଛି ମାସ ପରେ ଇନ୍ଦିରା ଓ ଫିରୋଜ ଉଣେଇଶହ ବୟାଳିଶରେ ଭାରତ ଛୋଟ ଆନ୍ଦୋଳନ ସମୟରେ ଛଅ ମାସ ଜେଲ୍ରେ ରହିଲେ ବିବାହର ପ୍ରାୟ ବର୍ଷେ ପରେ ଘରୋଇ ଜୀବନ ଆରମ୍ଭ କରିଥିଲେ ଇନ୍ଦିରା ଓ ଫିରୋଜ ଗାନ୍ଧୀ ଶୁଣିବାକୁ ମିଳେ ଯେ ଫିରୋଜ ପାର୍ଶ୍ୱ ଯୁବକ ହୋଇଥିବାରୁ ଉଭୟଙ୍କ ସମ୍ପର୍କକୁ ନେଇ ଖୁସି ନଥିଲେ ପିତା ଜବାହରଲାଲ ନେହୁର୍ ଅବଶ୍ୟ ସମୟ ସହ ତାଳ ଦେଇ ଫିରୋଜଙ୍କୁ ପାରିବାରିକ ସଦସ୍ୟ ଭାବେ ଗ୍ରହଣ କରିଥିଲେ ଖୁବ୍ ଶୀଘ୍ର ଇନ୍ଦିରା ସକ୍ରିୟ ରାଜନୀତିରେ ଜଡ଼ିତ ହୋଇଥିଲେ ଏହା ସହ ପ୍ରଧାନମନ୍ତ୍ରୀ ନେହୁରଙ୍କ ସବୁଠୁ ବିଶ୍ୱସ୍ତ ରାଜନୈତିକ ବିଶ୍ୱାସୀ ହୋଇଥିଲେ କିନ୍ତୁ ନେହୁର ସରକାରଙ୍କ ଅନେକ ନିଷ୍ପତ୍ତିକୁ ଖୋଲାଖୋଲି ସମାଲୋଚନା କରୁଥିଲେ ସ୍ୱାମୀ ଫିରୋଜ କାନ୍ଧି ଯାହାଫଳରେ ଇନ୍ଦିରା ଓ ଫିରୋଜଙ୍କ ସମ୍ପର୍କରେ ସୃଷ୍ଟି ହୋଇଥିଲା ଫାଟ ଦୁହେଁ ଅଲଗା ରହିବାକୁ ନେଇଥିଲେ ନିଷ୍ପତ୍ତି ଆଉ ଅଲଗା ହେବାର କିଛି ବର୍ଷ ଭିତରେ ଉଣେଇଶହ ଷାଠିଏ ମସିହା ଆଜିର ଦିନରେ ଫିରୋଜ ଗାନ୍ଧୀଙ୍କର ମୃତ୍ୟୁ ହୋଇଥିଲା ଦ୍ୱିତୀୟ ଥର ହୃଦ୍ଘାତ ହେବାରୁ ତାଙ୍କ ଜୀବନ ଯାଇଥିଲା ଫିରୋଜ ଇନ୍ଦିରା ସମ୍ପର୍କ ଦୁଇ ଦଶନ୍ଧି ବି ତିଷ୍ଠିନି କିନ୍ତୁ ତାଙ୍କ ଲଭ୍ ଷ୍ଟୋରି ସେତେବେଳର ରକ୍ଷଣଶୀଳ ସମାଜରେ ବେଶ୍ ଚର୍ଚ୍ଚା ସାଉଣ୍ଟିଥିଲା ତେବେ ସମୟ ସରିଛି ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବ୍ସାଇଟ୍ ଡବ୍ଲ୍ୟୁ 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 ଡଟ୍ ନ୍ୟୁଜ୍ ଓଡ଼ିଆ ଡଟ୍ କମ୍ तेरे तो यह देखापी आमक यूट्यूब्रे सब्सक्राइब करूँ और फेसबुक लाइक नमस्कार